ମୁଁ କେବେ ସନ୍ଦେହ କରିନି ଯେ ପ୍ରତାପ ଜେନା ଏଠାରେ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଏଇଟା ଦୃଢ ମାନେ କଥା ଆମର। ଏ ଅଭିଯୋଗଟା ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହେଇଛି। ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ପୋଲିସ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼େଇଛି, ଯାହାଫଳରେ ପ୍ରତାପ ଜେନାଙ୍କୁ ବାଦ ଦିଆଯାଇଥିଲା। ଚାର୍ଜସିଟ୍ରୁ କିଏ କାଟିଥିଲା? ମନ୍ତ୍ରୀ ପ୍ରତାପ ଜେନାଙ୍କ ନା, ମନ୍ତ୍ରୀ ପ୍ରତାପ ଜେନା, ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ତା ସହିତ ନଗର ଉନ୍ନୟନ, ତିନିଟା ପାୱାରଫୁଲ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ନାଁ ହଟେଇ ଦିଆଯାଇଥିଲା ଚାର୍ଜସିଟ୍ରୁ। ଇଏ ମହାଙ୍ଗା ନୃତ୍ୟଙ୍କ ଡବଲ ମର୍ଡର କେସ୍ରେ ଏବଂ କେଉଁ ଆଧାରରେ କଟାଗଲା, କିଏ କାଟିଲା, ତାକୁ ନେଇକି ଯାହାଙ୍କୁ ହତ୍ୟା କରାଯାଇଥିଲା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, କୁଳମଣି ବରାଳଙ୍କ ପୁଅ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ କେମିତି କଟାଯାଇଛି। କୋର୍ଟ ଆଜି ଅର୍ଡର ଦେଇଛନ୍ତି ଯେ ଆଉ ଥରେ ତଦନ୍ତ କରାଯାଉ, ପୁନଃ ତଦନ୍ତ କରାଯାଉ, କିଭଳି କଟାଗଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ। ଦେଖନ୍ତୁ, ଇଏ ହେଉଛି ଏଫ୍ଆଇଆର୍ କପି, ମୋ ହାତରେ ଅଛି ଏଫ୍ଆଇଆର୍ କପି। ଇଏ ଡବଲ ମର୍ଡର, ମହଙ୍ଗା ଡବଲ ମର୍ଡରର ଏଫ୍ଆଇଆର୍ କପି। ଏଥିରେ ମୁଦାଲା ନମ୍ବର 13 ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଏବଂ ଚାର୍ଜସିଟ୍ରୁ କେମିତି କଟିଲା ଏଫ୍ଆଇଆର୍ରେ ଥିଲା, କିନ୍ତୁ ଚାର୍ଜସିଟ୍ରେ କେମିତି କଟିଗଲା, କିଏ ତଦନ୍ତ କରିଥିଲେ, ଆଉ ତଦନ୍ତରେ କେମିତି କ୍ଲିନ୍ ଚିଟ୍ ଦେଇ ଦିଆଗଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ନା ଯେହେତୁ ସେ ତିନିଟା ମନ୍ତ୍ରୀର ବିଭାଗର ମନ୍ତ୍ରୀ, ପାୱାରଫୁଲ ଆଇନ ମନ୍ତ୍ରୀ, ତାଙ୍କୁ ଦେଇ ଦିଆଗଲା। ଏବଂ କୋର୍ଟ ରିଏଲାଇଜ୍ କରିଛନ୍ତି ଯେ ନାଇଁ, ଆଉ ଥରେ ତଦନ୍ତ ହେବାର ଆବଶ୍ୟକତା ରହିଛି, ସେଇଥିପାଇଁ ଅର୍ଡର ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ସାରା ଓଡ଼ିଶା ନୁହେଁ, ଭାରତବର୍ଷରେ ଏଭଳି ଅଭାବନୀୟ ପରିସ୍ଥିତି କେବେ ଦେଖା ହେଇନି। ଏବଂ ଆଜି ମାନ୍ୟବର JFC ସାଲେପୁର ଯେଉଁ ରାୟ ଦେଇଛନ୍ତି, ତାହା ମଧ୍ୟ ଯୁଗାନ୍ତକାରୀ। କଥା ହେଉଛି ଆଇନର ରକ୍ଷକ ଯିଏ, ସିଏ ହେଉଛନ୍ତି ଆଇନର ଭକ୍ଷକ। ଏବଂ ଆପଣ ଯାହା କହୁଥିଲେ, ତ 14 ଜଣ ଭିତରୁ ଜଣେ ମରିଯାଇଛନ୍ତି ଏବଂ ଆଉ ରହିଲେ 13 ନମ୍ବର ମୁଦଲା ମନ୍ତ୍ରୀ ପ୍ରତାପ ଜେନା, ଯେଉଁଭଳି ଭାବରେ ଚଞ୍ଚକତା କରି, କ୍ଷମତାର ଅପବ୍ୟବହାର କରି, ଏବଂ ସାରା ରାଜ୍ୟ ସରକାର, ସେ ଗୃହ ବିଭାଗ କହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି, ପୋଲିସ ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡ଼େଇଛି, ଯାହାଫଳରେ ପ୍ରତାପ ଜେନାଙ୍କୁ ବାଦ ଦିଆଯାଇଥିଲା। ଏପର୍ଯ୍ୟନ୍ତ ରହସ୍ୟ ଘରରେ ସେ ଆକ୍ସିଡେଣ୍ଟ ନା ହତ୍ୟା, କାରଣ ଯେଉଁଭଳି ଭାବେ ସେଠୁ ମୃତଦେହ ଉଦ୍ଧାର କରାଗଲା, କେଉଁଠି କିଛି ଲାଗିନଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ଅଜଣା ଟ୍ରକ୍, ସେ ଅଜଣା ଟ୍ରକ୍ କିଏ, CCTV ଫୁଟେଜ୍ ଚେକ୍ କରାଯାଇଥିଲା କି, ଏବଂ ତାଙ୍କ ସଡ଼ୁ ଯିଏ ଜଣେ BJD ନେତା, ସେ ଆସିକି କହିଲେ ଯେ ଏଇଟା ଗୋଟେ ଅଜଣା ଟ୍ରକ୍ ଚଢ଼େଇ ଦେଇଛି। ଆଉ ବଡ଼ କଥା ହେଉଛି ଯେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଏ କଥା କହିଲେ ଯେ ପ୍ରଫୁଲ୍ଲ ତାଙ୍କୁ ଫୋନ୍ କରିଥିଲେ, ଆଉ ଏକଥା କହିଲେ ଯେ ମନ୍ତ୍ରୀ ମୋତେ ଫସେଇ ଦେଲେ, ମୋ ପିଲାମାନେ ତମକୁ ଲାଗିଲା। ଏ ଅଡ଼ିଓ ତଦନ୍ତ ପରିସରକୁ ଆସିଲା କି, ଇଏ ନେଇକି ଜଣେଇଛନ୍ତି ରମାକାନ୍ତ, କିନ୍ତୁ ତାକୁ ତଦନ୍ତ ପରିସରକୁ ଅଣାଗଲା ନାହିଁ କାହିଁକି। ଏବଂ ଯେଉଁ ଯେଉଁ ପ୍ରଶ୍ନ ଆସୁଛି, ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ଘଟଣାକୁ ନିରପେକ୍ଷ ଭାବେ କାହିଁକି ତଦନ୍ତ କରାଗଲା ନାହିଁ, ଯେହେତୁ ଇଏ ଦୁଶାସନ ଜେନା ଟ୍ରକ୍ ୟାର୍ଡ଼ ଯେଉଁଠି ଅଛି ତାଙ୍କ ଗୋଦାମ, ସେଇ ପାଖରେ ଡେଡ଼ବଡ଼ି ମିଳିଥିଲା। ୟାଠୁ ବଡ଼ ସନ୍ଦେହ ଆଉ କ'ଣ ହେଇଥାଇପାରେ। ଏବଂ ଯେଉଁ କଥା କୁହାଯାଉଛି ଯେ ମହାଙ୍ଗାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିଛି ଏବଂ ସମସ୍ତଙ୍କ ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଅଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଦୀପ୍ତିକାନ୍ତଙ୍କୁ 2014 ଫାୟାରିଂ କରିକି ହତ୍ୟା କରାଗଲା, ତାଙ୍କ ଘର ପୋଡ଼ି ଦିଆଗଲା, ଏବଂ ଏହା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଅଛି ଏବଂ ତାଙ୍କ ଲୋକ ନଣ୍ଡା ଯିଏ, ସେ କାଣ୍ଡ ଘଟେଇଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଏମିତି ହେଲା ଯେ ସେ ପରିବାର ସେଠୁ ଛାଡ଼ିକି, ଗାଁ ଛାଡ଼ିକି ମହାଙ୍ଗାରୁ ଆସିକି ଦୂରରେ ରହୁଛନ୍ତି, ଏବଂ ଏଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସାରାରେ ସବୁ କାମ ହେଉଛି ବୋଲି ଅଭିଯୋଗ ହେଉଛି। ମୁଁ କେବେ ସନ୍ଦେହ କରିନି ଯେ ପ୍ରତାପ ଜେନା ଏଠାରେ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଏଇଟା ଦୃଢ଼ ମାନେ କଥା ଆମର। ଏ ଅଭିଯୋଗଟା ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହେଇଛି। ଏ ଯେଉଁ ଅଭିଯୋଗରେ ପୋଲିସ ଏଠି ଆକ୍ସନ୍ ନ ନେବାର କାରଣ ହେଉଛି, ଆପଣ ଦେଖନ୍ତୁ, ରାଜ୍ୟ ସରକାରର ସବୁଠୁ ପାୱାରଫୁଲ୍ ମିନିଷ୍ଟର ହେଲେ ପ୍ରତାପ ଜେନା, ସେ ଆଇନ ମନ୍ତ୍ରୀ ଭିତରେ ରହିଲେ, ଆଇନ ମନ୍ତ୍ରୀ ରହିଲେ, ତାଙ୍କ ବିରୁଦ୍ଧରେ ଗୋଟେ IAC କେମିତି ଚାର୍ଜସିଟ୍ କରିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ, କିମ୍ବା ଯଦି ପ୍ରତାପ ଜେନା ସତ ତାହେଲେ ସେ ମନ୍ତ୍ରୀ ପଦରୁ ରିଜାଇନ୍ ଦିଅନ୍ତୁ, ପୋଲିସ ବି ତଦନ୍ତ ସାମ୍ନାକୁ ଆସନ୍ତୁ। ଏବଂ ସବୁଠାରୁ ବଡ କଥା ହଉଛି, 2021 ଜାନୁଆରୀ ମାସରେ ଯେତେବେଳେ ମୃତ୍ୟୁ ହେଲା, ମୁଁ ଦେଖିଛି ବାରମ୍ବାର ଆମେ କହିଛୁ ଯେ ମାନ୍ୟବର ମନ୍ତ୍ରୀ ଏଥିରେ ଇନଭଲ୍ଭ, ଏବଂ ଯେତେବେଳେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ହାଣିଦେଲେ, ସେତେବେଳେ କୁଳମଣି ବରାଳଙ୍କ ପୁଅ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେ ମଲା ପୂର୍ବରୁ କହିଲେ, ପ୍ରଫୁଲ୍ଲ ବିଶ୍ୱାଳଟା କହିଲା ଯେ ମତେ ତୁ ମନ୍ତ୍ରୀ ସାଙ୍ଗରେ ଲାଗିଛୁ, ଆମେ ତତେ ଆଣିଲୁ,
ଏବଂ ତୋ ପୁଅକୁ ମଧ୍ୟ ଆଣିବୁ, ଏ କଥା ପୋଲିସ ଆଗରେ କୁଳମଣି ବରାଳଙ୍କ ପୁଅ କହିଛି, ସେ ଷ୍ଟେଟମେଣ୍ଟକୁ ରେକର୍ଡ କରାଗଲାନି। ଏବଂ 167 ଷ୍ଟେଟମେଣ୍ଟରେ ଯେତେ ଲୋକ କହିଲେ ମନ୍ତ୍ରୀ ଏକୁ ଏସବୁ କରେଇଛନ୍ତି ବୋଲି ସାକ୍ଷୀ ମାନେ, ସେ ଟୋଟାଲ ଚାର୍ଜସିଟ୍ରେ ତାଙ୍କ ନାଁକୁ କାଟିଦେଲା, ପୋଲିସ ଜାଣିକି କାଟିଦେଲା। ମନ୍ତ୍ରୀକି ରକ୍ଷା କରିବା ପାଇଁ 13 ଜଣ ଲୋକଙ୍କୁ ନାଁକୁ ଦେଲା, କିନ୍ତୁ ମନ୍ତ୍ରୀ ନାଁ ଦେଲା ନାହିଁ। ଏବଂ ତାର ମେନ୍ ଆକୁଜ ଥିଲା ପ୍ରଫୁଲ୍ଲ ବିଶ୍ୱାଳ, ସେ ଯଦି ବଞ୍ଚି ଯାଇଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ କହିଥାନ୍ତା ଯେ ମତେ ମନ୍ତ୍ରୀ ଏକଥା କହିଥିଲେ କରିବାକୁ। ଇଏ ଦେଖିଲା କଲା ଇଏ ଜୀବନରେ ବିପଦ ବୋଲି ତା ନିଜ ଫାର୍ମହାଉସ୍ ପାଖରେ ତାକୁ ମାରିଦେଲେ ଏବଂ ତାକୁ ସେ ଗାଡି ତଳେ ଶୋଇଦେଲେ, କହିଲେ ଟ୍ରକ୍ ଆକ୍ସିଡେଣ୍ଟ ହେଲା। ତା ମୋଟର ସାଇକେଲ ସୁରକ୍ଷିତ, ତା ଫୋନ ସୁରକ୍ଷିତ, ତା ହେଲମେଟ ସୁରକ୍ଷିତ, କିନ୍ତୁ ସେ ମରିଗଲା। ମନ୍ତ୍ରୀ ପ୍ରତାପ ଜେନା ସେ ଡବଲ ମର୍ଡର କେସ୍ ବେଳକୁ କଣ କହିଥିଲେ ଟିକେ ଶୁଣି ନିଅନ୍ତୁ। କୁଳମଣି ବରାଳ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ଗତକାଲି ଯେଉଁପରି ଭାବରେ ଅମାନସିକ ଭାବରେ ତାଙ୍କୁ ଆକ୍ରମଣ କରିକି ହତ୍ୟା କରାଯାଇଛି, ଆମେ ତାକୁ ନିନ୍ଦା କରୁଛୁ। ମୁଁ ଏ ଘଟଣାରେ ଦୁଃଖିତ ଓ ମର୍ମାହତ। ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ରାଜନୀତିରେ ହିଂସାକୁ କେବେ ବି ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଆମେ କେବେ ବି ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦେଇନାହୁଁ। ଏବଂ ଯେଉଁମାନେ ବି ଏପରି ଅମାନୁଷିକ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ପ୍ରତି ଦୃଷ୍ଟି ଦେବି କି କିପରି ଭାବରେ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହିଂସାର ପ୍ରଶ୍ରୟ ନାହିଁ। କିନ୍ତୁ ମାଷ୍ଟର ମାଇଣ୍ଡ ଆପଣ ବୋଲି ଅଭିଯୋଗ ହେଉଛି, ପୀଡ଼ିତାଙ୍କ ପରିବାର ଅଭିଯୋଗ କରୁଛନ୍ତି। ରମାକାନ୍ତ, ଆପଣଙ୍କର ଏ ତଦନ୍ତ ଉପରେ ବିଶ୍ୱାସ ଅଛି ଯେ ଆପଣଙ୍କୁ ନ୍ୟାୟ ମିଳିବ, ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ସଜା ହେବ, ଏ ବିଶ୍ୱାସ ଆପଣଙ୍କର ଅଛି? ନ୍ୟାୟପାଳିକା ଏବଂ ଅଦାଲତ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। କିନ୍ତୁ ଆଉ ଟିକେ ସୁବିଧା ହେବ ଯଦି ମନ୍ତ୍ରୀ ଯୋଉ ଆଇଦର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ, ଯୋଉଟାକି ପୋଲିସ ତାଙ୍କୁ ଯାଇକି ଫେସ୍ ଟୁ ଫେସ୍ ବସେଇକରି ପଚରା ଉଚରା କରୁ, ଏବଂ ଯଦି ସିଏ ସଟ୍ଆଉଟ୍ କହୁଛନ୍ତି ତାହେଲେ ସେ ନିଜେ ଇସ୍ତଫା ଦେଇ ବଡ଼ କଥା ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କିଏ ସୁରକ୍ଷା ଦେଉଛି କହିଲେ ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି, କିନ୍ତୁ ଆପଣଙ୍କ ନାଁ ତ ଆସୁଛି। ଯଦି ଆପଣଙ୍କ ନାଁ ଆସୁଛି ଏବଂ ଆପଣ ମନ୍ତ୍ରୀ ଦାଟ୍ ଟୁ ଆଇନ ମନ୍ତ୍ରୀ, ଆପଣ ଯଦି ଇସ୍ତଫା ନ ଦେବେ, ଆପଣ ଯଦି ମନ୍ତ୍ରୀ ପଦ ଛାଡ଼ିବେନି, ତାହେଲେ ତଦନ୍ତ ନିରପେକ୍ଷ ହେବନି ଏବଂ ଆପଣଙ୍କ ଆଡ଼କୁ ପ୍ରଶ୍ନ ଉଠିବ। ଏବେ ଯେଉଁ ଡିମାଣ୍ଡ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଡିମାଣ୍ଡ କରୁଛନ୍ତି ବିରୋଧୀ।